ସାବଧାନ ଅନ୍ଧଭକ୍ତ, ଯୋଉଭଳି ଭାବରେ ତୁମ ବିଶ୍ୱଗୁରୁ ସମସ୍ତ ନାମ ଚେଞ୍ଜ କରି ଯାଉଛନ୍ତି। ଦରକାର ପଡ଼ିଲେ ସେ ଭବିଷ୍ୟତରେ ତୁମ ବାପା ନାଁ ଚେଞ୍ଜ କରି ତୁମ ବାପା ନାଁ ଜାଗାରେ ପଡ଼ୋଶୀ ନାଁ ପକେଇଦେବେ। ସେତେବେଳେ ବି ତମେ ତାଙ୍କ ଗୁଣଗାନ କରିବ। ଜୟ ହୋ ଅନ୍ଧଭକ୍ତ, ଜୟ ହୋ ବିଜେପି। ଏବେ ତ ଇଣ୍ଡିଆ ଜାଗାରେ ଭାରତ ନାଁ ହେବା ପାଇଁ ଯାଉଛି, ଯୋଉଟା ଆଗରୁ ବି ଥିଲା, କିନ୍ତୁ ପୁଣି ତାକୁ ଚେଞ୍ଜ କରାଯାଉଛି, ମଡିଫିକେସନ କରାଯାଉଛି ବିଜେପି ଦ୍ଵାରା। ମୋର କହିବା କଥା, ସବୁ ତ ଇଣ୍ଡିଆ ନାଁ ଯୋଉଠି ଯୋଉଠି ଅଛି ସବୁ ତା ପ୍ରତିବଦଳରେ ଭାରତ କରାଯିବ। ଇଣ୍ଡିଆ ଗେଟ୍ ନା ଚେଞ୍ଜ କରାଯାଇ ଆଉ ଭାରତ ଗେଟ୍ ନ କରି ତାକୁ ବିଜେପି ଗେଟ୍ କରିଦିଅ। ଭକ୍ତ ମାନେ ଆହୁରି ଖୁସି ହେବେ, ଆହୁରି ଅଧିକ ମାତ୍ରାରେ ଭୋଟ ଦେବେ।